ହେ ମୋର ପ୍ରିୟ ଦେଶବାସୀ ବୃନ୍ଦ, ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଏଇ ଯେଉଁ କରୋନା ଭୂତାଣୁ ମହାମାରୀ ଆମ ସାରା ବିଶ୍ୱକୁ ବ୍ୟାପି ସାରିଛି, ଏହାର ଆତଙ୍କରୁ ରକ୍ଷା ପାଇବା ପାଇଁ ଆମର ପ୍ରିୟ ମହାମହିୟାନ ପ୍ରଧାନମନ୍ତ୍ରୀ ମହୋଦୟ, ବଳିଷ୍ଠ ପ୍ରତିଭା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିର୍ଦ୍ଧାରଣ କରିଥିବା ନୀତିକୁ ଯଦି ଆମେ ସୁଚାରୁ ରୂପେ ପାଳନ କରିବା, ତାହେଲେ ଏଇ କରୋନା ଭୂତାଣୁ ମହାମାରୀ ଆମଠାରୁ ନିଶ୍ଚିତ ଦୂରେଇ ଯିବ, ଏହା ଅନିର୍ବାର୍ଯ୍ୟ ସତ୍ୟ। ଯଦି ଆପଣମାନେ ଭାବିବେ କାହିଁକି ଆମେ ନିଜକୁ ଆତ୍ମଗୋପନ କରି ରଖିବୁ, ଜଗନ୍ନାଥ ମହାପ୍ରଭୁ ନିଜକୁ ଆତଙ୍କିତରୁ ରକ୍ଷା ପାଇବା ପାଇଁ 22 ଥର ଆତ୍ମଗୋପନ କରିଥିଲେ ବୋଲି ମାଦଳା ପାଞ୍ଜିର ପ୍ରମାଣ ଅଛି। ଯଦି ଏହାକୁ ଆପଣ ଅନୁଭବ ନ କରିପାରିଥିବାରୁ କାହାଣୀ ବୋଲି ଭାବି ନିଅନ୍ତି, ତାହେଲେ ଗୋଟାଏ ପଦ ମୁଁ ଭାଗବତରୁ କହୁଛି, ଯାହାଙ୍କ ନାମ ଗଦାଧର ଧଇଲେ ଛାଡ଼ୁ ଅଛି ଜୋର, କହି ଅଭିରାମ ବାଇ ହୋ ଅନୁଭବକୁ ସତ୍ୟ କହି। ଭାଗବତର ନିର୍ଯାସ ଅନୁସାରେ ଯାହା ଆମେ ଅନୁଭବ କରିବା ତାହା ହେଉଛି ସତ୍ୟ। ପ୍ରଭୁଙ୍କର ନାମ ଗଦାଧର ବୋଲି ଉଚ୍ଚାରଣ କରନ୍ତେ ତ୍ରିତାପଦ ଜ୍ୱର ଦୂରେଇ ଯାଏ, କିନ୍ତୁ ତାଙ୍କୁ ଜ୍ୱର ହେଉଛି କେତେବେଳେ ନା ଯେତେବେଳେ ଶ୍ରୀଗୁଣ୍ଡିଚା ପୂର୍ବରୁ ଯେଉଁ ସ୍ନାନ ପୂର୍ଣ୍ଣମୀ ପଡ଼େ, ଏହି ସ୍ନାନ ପୂର୍ଣ୍ଣମୀରେ ପ୍ରଭୁଙ୍କର ସ୍ନାନ ଶୌଚ ଆଦି କାର୍ଯ୍ୟକ୍ରମ ପରେ ପ୍ରଭୁଙ୍କୁ ଅଣସର ଘରେ 14 ଦିନ ରହିବାକୁ ପଡ଼େ ଆତ୍ମଗୋପନ କରି। କାହିଁକି ନା ଥଣ୍ଡା ଗୋଟାଏ ଭୂତାଣୁ ଜଣକୁ ହେଲେ ଆଉ ଜଣକୁ ବ୍ୟାପେ, ଏଥିପାଇଁ ସାରା ବିଶ୍ୱବ୍ରହ୍ମାଣ୍ଡରେ ମଣିଷ ଜାତିକୁ ସଚେତନ ବାର୍ତ୍ତା ଦିଅନ୍ତି ଜଗତର ଠାକୁର ଜଗନ୍ନାଥ ମହାପ୍ରଭୁ। ନିଜକୁ କଷ୍ଟ ଦିଅନ୍ତି, ସଙ୍ଗରୋଧ କରି ଆତ୍ମଗୋପନ 14 ଦିନ ଅଣସର ଘରେ ରହନ୍ତି, ଯେ ଥଣ୍ଡା ରୋଗରେ କେହି କାହା ସହିତ ନ ମିଶିଲେ ଭଲ। ଏହା ହେଉଛି ଗୋଟାଏ ସଚେତନ ବାର୍ତ୍ତା ଠାକୁରଙ୍କର ଆମ ସମାଜ ପ୍ରତି, ମଣିଷ ସମାଜ ପ୍ରତି। ଏଣୁ ହେ ମଣିଷ ଜାତି, ଆପଣମାନଙ୍କୁ ମୁଁ ନମ୍ର ନିବେଦନ କରୁଛି, ଆପଣମାନେ ଏ ପୁରାଣ ଶାସ୍ତ୍ରର ନୀତି ନିୟମାବଳୀକୁ ମାନି ସରକାରଙ୍କର କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରି ସମସ୍ତେ ସଙ୍ଗରୋଧ ହୋଇ ନିଜ ପରିବାରରେ ଆବଦ୍ଧିତ ହୋଇ ରହିଲେ ଏ କରୋନା ଭୂତାଣୁ ମହାମାରୀ ନିଶ୍ଚିତ ଦୂରେଇ ଯିବ, ଏହା ଅନିର୍ବାର୍ଯ୍ୟ ସତ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।